ବଡ଼ ଦୁଃଖର ବିଷୟ, ଯେଉଁମାନେ ଭାରତବର୍ଷରେ ଚାଷୀ ହତ୍ୟାକାରୀ, ଚାଷୀମାନଙ୍କୁ ହତ୍ୟା କରିଥିଲେ, ଚାଷୀ ନୀତି ମାନେ ତିନି କଳା କୃଷି ଆଇନ ଆଣିକିରି ଭାରତବର୍ଷରେ ଯେଉଁଭଳି ଭାବରେ ହଟଚମଟ ସୃଷ୍ଟି କରିଥିଲେ, ତାର ବିରୁଦ୍ଧରେ ସାରା ଭାରତବର୍ଷର କୃଷକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। କିନ୍ତୁ ସେମାନେ କ'ଣ କରିଛନ୍ତି? 780 ଚାଷୀକୁ ହତ୍ୟା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଦେହେ ନାହିଁ କନା, ପେଟେ ନାହିଁ ଧାନା, ଦିନ ରାତି ଖାଲି କ୍ଷମତା ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବା କିସ ଶାସନର ଗୁଣ। ଆଜି ପଦ୍ମପୁର ଉପନିର୍ବାଚନରେ ଚାଷୀ ହତ୍ୟାକାରୀ ଯେଉଁଭଳି ଭାବରେ ସାରା ଦେଶରେ ହତ୍ୟାର ବିଭୀଷିକା ସୃଷ୍ଟି କରିଥିଲେ, ସାରା ଦେଶରେ ଆତଙ୍କବାଦ ସୃଷ୍ଟି କରିଥିଲେ, ଜନବିରୋଧୀ ନୀତି ସୃଷ୍ଟି କରିଥିଲେ, ଦେଶ ବିରୋଧୀ ନୀତି ସୃଷ୍ଟି କରିଥିଲେ ଏବଂ ଯେଉଁଭଳି ଭାବରେ ଆଜି ଦୀର୍ଘ ବର୍ଷେ ତଳେ ତାହା ଅତ୍ୟନ୍ତ ସାରା ସାରା ପୃଥିବୀକୁ ଚମକେଇ ଦେଇଥିଲା। ତେଣୁ ସେଇ ଚାଷୀ ହତ୍ୟାକାରୀ ଦଳଙ୍କୁ ଆମେ ନିବେଦନ କରୁଛୁ, ପଦ୍ମପୁରବାସୀଙ୍କୁ, ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀର ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ କଥାରେ, ସେ ବୃଥା କଥାରେ, ସେ ଭଣ୍ଡିବା କଥାରେ ନ ଭୁଲି ସେମାନଙ୍କର ନିଶ୍ଚିତ ଭାବରେ ଯେଉଁ ହତ୍ୟାକାରୀ ଦଳକୁ, ବିଜେପି ସେମାନଙ୍କୁ ହତ୍ୟା କରିଥିଲା, ସେ ଦଳକୁ ଭୋଟ ବର୍ଜନ କରନ୍ତୁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। କାହିଁକି ନା ଦେଖୁଛୁ ଆମେ, ଯେଉଁମାନେ ଚାଷୀକୁ, ଚାଷୀ କୂଳକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲେ, କର୍ପୋରେଟ୍ ହାତରେ ଟେକିଦେବା ପାଇଁ ଚାହୁଁଥିଲେ, ଚାଷର ଚାଷୀ ଚାଷକୁ ହତ୍ୟା କରିବା ପାଇଁ ଚାହୁଁଥିଲେ, ନଷ୍ଟ କରିବା ପାଇଁ ଚାହୁଁଥିଲେ, ତାର ବିରୁଦ୍ଧରେ ସାରା ଭାରତବର୍ଷରେ ରାଜନୈତିକ ଦଳମାନେ, ପ୍ରାୟ 19ଟି ରାଜନୈତିକ ଦଳମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ରହିକିରି ସେ ଦୁର୍ବାର ଆନ୍ଦୋଳନକୁ ଜାରି ରଖିଥିଲେ, ଯାହାଫଳରେ ଆଜି ସେ ଆନ୍ଦୋଳନ ସଫଳ ହେଲା। ଏବଂ ଯେଉଁମାନେ, ଯେଉଁ ସରକାର କହୁଥିଲେ ଏମାନେ ଚାଷୀମାନେ ଅନ୍ଧ, ଏମାନେ କିଛି ଜାଣନ୍ତି ନାହିଁ ଆଇନ କାନୁନ ସମ୍ପର୍କରେ, ରାଜରାସ୍ତାକୁ ମିଛରେ ଓହ୍ଲେଇଛନ୍ତି, ଭଲକରି ପଢ଼ିକିରି ଆସନ୍ତୁ, ଯେଉଁଭଳି ଭାବରେ ଟାହି ଟାପରା କରୁଥିଲେ, କହୁଥିଲେ ଏମାନେ ପାକିସ୍ତାନର ଏଜେଣ୍ଟ, ଏମାନେ ସନ୍ତ୍ରାସବାଦୀ। କିନ୍ତୁ ସନ୍ତ୍ରାସବାଦୀ ସନ୍ତ୍ରାସ ଚାଷୀମାନଙ୍କୁ ଯେ ଦେଶକୁ ବଞ୍ଚଉଛି, ଖାଦ୍ୟ ଯୋଗାଉଛି, ଚାଷୀ ସବୁକିଛି କରୁଛି ଦେଶରେ, ଯଦି ଚାଷୀ ନ କରିବ, କୌଣସି କେହି କିଛି ଦେଶରେ ଖାଦ୍ୟ ଯୋଗାଇ ପାରିବେ ନାହିଁ। ତେଣୁ ସେଇ ଦଳ ଆଜି କହୁଛି ଚାଷୀମାନଙ୍କ ପାଇଁ ପଦ୍ମପୁରରେ କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ସେମାନଙ୍କୁ ଭଣ୍ଡେଇବାରେ ଲାଗିଛି। ତେଣୁ ଆମେ ଯେହେତୁ ଆମ ଦଳକୁ ଯେ ହତ୍ୟା କରିଥିଲା, ଆମ ଚାଷୀ ଜାତିକୁ ଯେ ହତ୍ୟା କରିଥିଲା, ଆମ ବାପା ମା ଭାଇ ଭଉଣୀକୁ ଯେ ହତ୍ୟା କରିଥିଲା, ତାକୁ କ'ଣ ଆମେ ବରଦାସ୍ତ କରିବୁ? ତେଣୁ ଆଗାମୀ ଦିନରେ ଏଇ ଚାଷୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ଚାଷୀ ସପକ୍ଷରେ, ଚାଷୀର ବଞ୍ଚିବା ପାଇଁ, ଚାଷୀର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା ଦେବା ପାଇଁ, ସେଥିପାଇଁ ଆମେ ନିବେଦନ କରୁଛୁ, ଯେଉଁ ହତ୍ୟାକାରୀ ଦଳ ସେଠି ସାରା ଦେଶରେ ଚାଷୀମାନଙ୍କୁ ହତ୍ୟା କରିଥିଲା, ତା ବିରୁଦ୍ଧରେ ଏଠି ଆପଣମାନଙ୍କର ଜନମତ ଯାଉ।